କେବଳ ଭ୍ରଷ୍ଟାଚାର ଯିଏ କରୁଛି ସେଇମାନଙ୍କୁ କେବଳ ଆଲାଉ ଏ ଥାନା କେବଳ ଏ ଥାନା ଆଇଛି କେବଳ ଆସିଛି ଏଠି କେବଳ କେବଳ ମାଫିଆ ମାନଙ୍କୁ ବଞ୍ଚାଇବ ଏ ଥାନା ଭିତରେ କେବଳ ମାଫିଆ ମାନେ ହିଁ ବସିବେ ଭଲ ଲୋକ ଗୋଟେ ନିରୀହ ଲୋକ ଗୋଟେ ଖଟିକି ଆସି ତା କ'ଣ ଖଟିଛି ତା ଏଫଆଇଆର ଦେଇପାରୁନି ତାକୁ ବସେଇଲା ବେଳକୁ ଧମକ ଦେଇ ତାକୁ ବାନ୍ଧି ଦେଉଛି ଯାହାକୁ ଇଚ୍ଛା ତାହା କରୁଛି ଏଠି କି ଶାସନ ଚାଲିଛି ଏ ଥାନା ଆଇସି କ'ଣ କରୁଛି ଆମେ ବୁଝିପାରୁନୁ ସାଧାରଣ ଜନତାଙ୍କ ପାଇଁ ଆମେ କାମ କରୁଛୁ ଲୋକ ଲୋକଙ୍କ ପାଇଁ କାମ କରୁଛନ୍ତି ସେ ଲୋକ କାମ କରିବା କାହିଁକି ତା ଦେହରେ ଶୋଉନି ରାତି ଅଧରେ ପଠାଉଛି ଆମକୁ ଧମକଉଛି ସେବା କାର୍ଯ୍ୟ ବନ୍ଦ କର ନହେଲେ ତମକୁ ଗୁଳି ମାରିବ ମକର ଯୋଜନା ତମେ ଦୌଡ଼ୁଛ ସେ ମାଇକ୍ ପାଖକୁ ଆସନ୍ତୁ ମକର ଯୋଜନା ଆରେ କଲେ ତ ଧର୍ମଶାଳା ଚଳିବ ଯାଇକି ସେବା ମେଡିକାଲ ଡାଲୁ ଜଣ ତୋର ନମ୍ବର କୁ ଜଣେ